ଭକ୍ତଙ୍କ ଭାବାବେଗ ସହ ସାଂଘାତିକ ଖେଳ ଅଟୋରେ ମହାପ୍ରଭୁଙ୍କୁ ପଛରେ ବୁଲାଇ ସଂଗ୍ରହ ହୋଇଥିବା 10,000 କ୍ୱିଣ୍ଟାଲରୁ ଅଧିକ ଚାଉଳରେ ଲାଗିଲାଣି ପୋକ। ମହାପ୍ରଭୁଙ୍କ ଭୋଗ ଲାଗିବା ଯୋଗ୍ୟ ହୋଇନାହିଁ ଗଚ୍ଛିତ ଅର୍ପଣ ଚାଉଳ। ମୁଖ୍ୟ ପ୍ରଶାସକଙ୍କୁ ଭେଟି ଲୋକଙ୍କୁ ଚାଉଳ ବାଣ୍ଟିଦେବା ପାଇଁ ଆଲୋଚନା କରିଛି ସ୍ୱାର ମହାସ୍ୱାର ନିଯୋଗ। ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ସମୟରେ ଅର୍ପଣ ଚାଉଳ ନାଁରେ ଦୁଆର ଦୁଆର ବୁଲି ଚାଉଳ ଆଣିଥିଲେ ରାଜ୍ୟ ସରକାର। ମହାପ୍ରଭୁଙ୍କ କାମରେ ଲାଗିବ କହି ତାକୁ ଏଠି ସେଠି ପକାଇ ରଖିଥିଲେ। ବିଭିନ୍ନ ଆଡ଼ୁ ବିରୋଧ ପରେ ତାକୁ ଶ୍ରୀମନ୍ଦିର ପ୍ରଶାସନ ନିଜ ଦାୟିତ୍ୱକୁ ଆଣିବା ସହ ଭକ୍ତଙ୍କୁ ଖେଚୋଡ଼ି କରି ବାଣ୍ଟିବା ପାଇଁ ଦାୟିତ୍ୱ ନେଇଥିଲା ସ୍ୱାର ମହାସ୍ୱାର ନିଯୋଗ। ବାରମିଶା ଚାଉଳ ଯୋଗୁଁ ସେତେବେଳେ ଦେଖାଦେଇଥିଲା ବିବାଦ। 4 ମାସରେ ମାତ୍ର 2,500 କ୍ୱିଣ୍ଟାଲ ଖର୍ଚ୍ଚ ହୋଇଥିବା ବେଳେ ବାକି ଥିବା 10,000 ଉର୍ଦ୍ଧ୍ୱ କ୍ୱିଣ୍ଟାଲ ଚାଉଳ ଏବେ ସମ୍ପୂର୍ଣ୍ଣ ନଷ୍ଟ ହେବା ଆଶଙ୍କା କରିଛି ନିଯୋଗ। ଏଠି ପ୍ରଶ୍ନ, ପଞ୍ଚାୟତ ପିଛା 2,00,000 ଟଙ୍କା ଖର୍ଚ୍ଚ କରି କାହିଁକି ଚାଉଳ ସଂଗ୍ରହ କରିଥିଲା ତତ୍କାଳୀନ ବିଜେଡି ସରକାର? ଭକ୍ତଙ୍କ ଭାବାବେଗ ସହ ଖେଳ ଖେଳିବାକୁ କିଏ ଦେଲା ଅଧିକାର? ଅର୍ପଣ ଚାଉଳ ଥିଲା କି ବିଜେଡି ସରକାରର ରାଜନୈତିକ ଛୋଟ ଉଦ୍ଦେଶ୍ୟ? ବାବଦରେ ଅଧିକ ସୂଚନା ପାଇଁ ପ୍ରିୟଦର୍ଶନ ମହାନ୍ତି ଆମ ପୁରୀ ପ୍ରତିନିଧି ଆମ ସହିତ ଦାସକ ଯୋଡ଼ି ହେଉଛନ୍ତି। ପ୍ରିୟଦର୍ଶନ, ଏଇ ଅର୍ପଣ ଚାଉଳକୁ ନେଇ ଯେଉଁ ରାଜନୀତି ତା ଥମିବାର ନାଁ ଧରୁନାହିଁ। ଏବେ ଯେଉଁ ଚାଉଳ 2,00,000 ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରି ପଞ୍ଚାୟତ ପିଛା ଏତେ ଟଙ୍କା ଖର୍ଚ୍ଚ କରି ଏ ଚାଉଳ ବୁଲି ବୁଲି ମାଗିବା କ'ଣ ଆ ପଛରେ ଉଦ୍ଦେଶ୍ୟ ଥାଇପାରେ? ବର୍ତ୍ତମାନ ଏ ଚାଉଳ ପୋକ ଲାଗିବାକୁ ବସିଲାଣି, ନଷ୍ଟ ହେବାକୁ ବସିଲାଣି। ଦେଖନ୍ତୁ, ନିର୍ବାଚନ ପୂର୍ବରୁ ପରିକ୍ରମା ପ୍ରକଳ୍ପର ଗୋଟେ ବଡ଼ ପ୍ରଚାର କରାଗଲା, ଅଧା ପନ୍ତୁରିଆ ଭାବରେ ତାକୁ ପ୍ରତିଷ୍ଠା ବା ଉଦ୍ଘାଟନ କରାଗଲା। ଏବଂ ଆପଣ ଦେଖିଥିବେ ସେହି ସମୟରେ ଏ ଯେଉଁ ଚାଉଳକୁ ନେଇକି ବିବାଦ ଆସିଲା, କାହିଁକିନା ଅର୍ପଣ ଚାଉଳ ନାଁରେ ଘର ଘର ବୁଲିକି ଯେଉଁ ଚାଉଳ ମଗାଗଲା ଏବଂ ମହାପ୍ରଭୁଙ୍କୁ ବିଭିନ୍ନ ଜାଗାରେ ଅପମାନିତ କରିବାର, ମହାପ୍ରଭୁଙ୍କୁ ଯେମିତି ଆମେ ଦେଖିଲେ ଯେ ଯେଉଁ ମୂର୍ତ୍ତିଗୁଡ଼ିକ ରହିଥିଲା ତାକୁ କେଉଁଠି ଫୋପାଡ଼ି ସାରିଲେଣି, କେତେବେଳେ ମହାପ୍ରଭୁଙ୍କ ମୁରୁଜ ଉପରେ ଗାଡ଼ି ଚଢ଼ି ସାରିଲାଣି, କେତେବେଳେ ତାଙ୍କୁ ଟଲିରେ ବୁହାଇଲେଣି, ଏମିତି ବିଭିନ୍ନ ଜାଗାରେ ଦେଖିବାକୁ ମିଳିଲା ଚିତ୍ର। ଏବଂ ଏଠି ସେଠି ମଧ୍ୟ ଚାଉଳଗୁଡ଼ିକ ପଡ଼ି ରହିଥିଲା ଏବଂ ଯେତେବେଳେ ବିରୋଧ ହେଲା ସେତେବେଳେ ତାକୁ ଶ୍ରୀମନ୍ଦିର ପ୍ରଶାସନ ନିଜ ହେପାଜତକୁ ଆଣିଲା। ଏବଂ ଆମେ ଯଦି କହିପାରିବା ସୁଆର ମହାସୁଆର ନିଯୋଗକୁ ସେତେବେଳେ ମଧ୍ୟ କୁହାଗଲା ଯେ ସେ ଚାଉଳଗୁଡ଼ିକୁ ନେଇକି କାମରେ ଲଗାଇବା ପାଇଁ ସୁଆର ମହାସୁଆର ନିଯୋଗ ମଧ୍ୟ ତାକୁ ତା ଭିତରୁ 4,000 କ୍ୱିଣ୍ଟାଲ, ଯେହେତୁ 14,000 କ୍ୱିଣ୍ଟାଲ ପୁରା ଚାଉଳ ସଂଗ୍ରହ ହୋଇଥିଲା ଏବଂ ତା ଭିତରୁ ଆମେ ଯଦି କହିବା 4,000 କ୍ୱିଣ୍ଟାଲକୁ ସୁଆର ମହାସୁଆର ନିଯୋଗ ନେଇଥିଲେ ଏବଂ 2-3-4 ମାସ ତାକୁ ଭକ୍ତଙ୍କୁ ବାଣ୍ଟିଲେ ଏବଂ ତା ଭିତରେ 2,500 ଚାଉଳ ଯେମିତି ଆପଣ କହୁଥିଲେ ଯେ ଖର୍ଚ୍ଚ ହୋଇପାରିଲା, ତେଣୁ ବାକି ଯେଉଁ ଚାଉଳ ରହିଲା 1,000-1,500 ଚାଉଳ ଏବଂ କ୍ୱିଣ୍ଟାଲ ଚାଉଳ ଏବଂ ତା ସହିତ ଅନ୍ୟ 10,000 କ୍ୱିଣ୍ଟାଲ, ଯେହେତୁ 14,000 କ୍ୱିଣ୍ଟାଲରୁ ଏମାନେ 4,000 କ୍ୱିଣ୍ଟାଲ ନେଇଥିଲେ, ପୁରା ଯଦି କହିବା 11,000ରୁ ଉର୍ଦ୍ଧ୍ୱ କ୍ୱିଣ୍ଟାଲର ଅର୍ପଣ ଚାଉଳ ବର୍ତ୍ତମାନ ପୁରା ନଷ୍ଟ ହୋଇଯାଇଛି ଏବଂ ଯାହାକି ଆଉ ଭୋଗ ଲାଗିବା ଯୋଗ୍ୟ ହୋଇନାହିଁ। ତେଣୁ ଆମେ ଅଧିକ ଆଲୋଚନା ମଧ୍ୟ କରିବା, ସ୍ତମ୍ଭକାର ରହିଛନ୍ତି ହରିଶଙ୍କର ମିଶ୍ର। ଆଜ୍ଞା, ଯେଉଁଭଳି ଭାବରେ ଦେଖାଗଲା ବଡ଼ ରାଜନୀତି, ବଡ଼ ପ୍ରଚାର ଏବଂ ଦେଖିଲା ବେଳକୁ ସେ ଚାଉଳଗୁଡ଼ିକ ଯେଉଁଟା ଭକ୍ତ ନିଜ ମାନେ ଆତ୍ମାରୁ ଦେଇଥିଲେ, ଖୁସିରେ ଦେଇଥିଲେ ଯେ ମହାପ୍ରଭୁଙ୍କ କାମରେ ଲାଗିବ, ଏବେ ସେ ସମ୍ପୂର୍ଣ୍ଣ ନଷ୍ଟ। ଜୟ ଶ୍ରୀ ଜଗନ୍ନାଥ। କୌଣସି ଧର୍ମଶାସ୍ତ୍ର ବ୍ୟବସ୍ଥା ନଥାଇ ଯେତେବେଳେ ରାସ୍ତାକୁ ପ୍ରତିଷ୍ଠା କରାଗଲା ଏବଂ ସରକାରୀ ରାଜକୋଷ ମୋ ଓଡ଼ିଶା ନବୀନ ଓଡ଼ିଶା ଫଣ୍ଡରୁ 300 କୋଟି ଟଙ୍କାର ଅଧିକ ଖର୍ଚ୍ଚ କରାଯାଇ ତହସିଲଦାର, BDO, ସବ୍ କଲେକ୍ଟର, କଲେକ୍ଟରଙ୍କ କାର୍ଯ୍ୟାଳୟକୁ ଠପ୍ କରାଯାଇ ଗାଁ ଗାଁରେ ଅର୍ପଣ ଅର୍ଥ ବୁଲିଲା, ସେଠି ଜଗନ୍ନାଥ ସଂସ୍କୃତିକୁ ଅପମାନିତ କରାଗଲା ଏବଂ ଲୋକଙ୍କଠାରୁ ଚାଉଳ ଆଦାୟ କରାଗଲା, ଗୁଆ ଆଦାୟ କଲା, ନଡ଼ିଆ ଆଦାୟ କରାଗଲା, ତାହାକୁ ଆସିକିରି 14,000 କ୍ୱିଣ୍ଟାଲ ଚାଉଳ ଆଦାୟ ହୋଇଛି ବୋଲି ଯେଉଁ ଖବର ମିଳିଲା ସେଥିରୁ କିଛି ଚାଉଳ ଭକ୍ତମାନଙ୍କୁ ଖେଚେଳି ଓ କାନିକା ଦିଆଯାଇଛି। କିନ୍ତୁ ବର୍ତ୍ତମାନ ଯେଉଁ ଖବର ମିଳୁଛି ଯେ 10,000 କ୍ୱିଣ୍ଟାଲ ଚାଉଳ ନଷ୍ଟ ହେବ, ନଷ୍ଟ ସ୍ୱାଭାବିକ, କାରଣ ତା'ର କେହି ରକ୍ଷଣାବେକ୍ଷଣ ସୁଚାରୁ ରୂପେ ନେଉନଥିଲେ, ତାହାକୁ ଗୋଟେ ଗୋଦାମରେ ସମୁଦ୍ରକୂଳରେ ରଖି ଦିଆଯାଇଛି। ସେ ଚାଉଳ ଯେଉଁ ନଷ୍ଟ ହୋଇଯାଇଛି ସେଇଟା ଲୋକଙ୍କର ଭାବାବେଗ, 400 ବସ୍ତାରୁ ଉର୍ଦ୍ଧ୍ୱ ଗୁଆ ରହିଥିଲା, ତା ଦେହରେ ରହିଥିଲା ନଡ଼ିଆ, 4,000 ଖଣ୍ଡେ ନଡ଼ିଆ ରହିଥିଲା, ସବୁ ତା'ମାନେ ପୁରା ଗୋଟିଏ ପ୍ରକାର ଯେ ମହାପ୍ରଭୁଙ୍କର କାମରେ ଲାଗିଲାନି ଏବଂ ତାହା ନଷ୍ଟ ହେବାକୁ ଲାଗୁଛି। ଏବଂ ଯେଉଁ କୁହାଯାଉଛି ଯେ ବିଭିନ୍ନ ଗରିବ ଲୋକଙ୍କୁ NGOକୁ ବାଣ୍ଟିଦେବାକୁ, ଯେତେବେଳେ ପୋକ ଲାଗିଯାଇଛି ସେ କେଉଁ କାମରେ ଆଗେ ଲାଗିବ? ଆଉ ଠିକ୍ ସେଇ କଥା ମୁଁ ବି କହିବାକୁ ଚାହୁଁଛି, ନଡ଼ିଆ, ଗୁଆ ଏବଂ ଟଙ୍କା, ଟଙ୍କା ତ ଶ୍ରୀମନ୍ଦିର ପ୍ରଶାସନ ନେଲା, କିନ୍ତୁ ଏଠି ଗୋଟିଏ ଜିନିଷ ଲୋକଙ୍କ ଭାବାବେଗ, ଲୋକମାନେ ଯଦି ଭାବାବେଗରେ ଦେଇଥିଲେ ଯେ ମୋ ଚାଉଳ ଶ୍ରୀ ଜଗନ୍ନାଥ ମୁଁ ଅର୍ପଣ କରୁଛି, ଆଜି ଯଦି ସେମାନେ ଖବର ପାଇବେ ବା ସମ୍ବାଦ ପ୍ରକାଶ ଜାଣିବେ ଯେ ତାଙ୍କ ଚାଉଳ ଶ୍ରୀ ଜଗନ୍ନାଥଙ୍କ ଅର୍ପଣ ହୋଇନାହିଁ, ତାହା ତାଙ୍କର ଭାବାବେଗ ମାନସିକତାକୁ କେତେ ଦୁଃଖ ଦେବ, ତାହା ବେଶ ଅନୁମେୟ। ଏଇ ଚାଉଳ ଆଦାୟ, ଏଇ ଟଙ୍କା ଆଦାୟ ଏବଂ ଅର୍ପଣ ବୁଲିବା ପାଇଁ 300 କୋଟି ଟଙ୍କା ଯେଉଁ ଖର୍ଚ୍ଚ ହୋଇଛି, ସେଥିପାଇଁ ଯିଏ ଉତ୍ତରଦାୟୀ ତା ପଛରେ ଥିବା ନାୟକ ମହା
ମହାନାୟକଙ୍କୁ ଯଦି ବର୍ତ୍ତମାନ ସରକାର ଖୋଜି ବାହାର କରନ୍ତୁ ଏବଂ ଏଭଳି ବିଧି ବ୍ୟବସ୍ଥା ନଥିବା ଭିତରେ ଧାର୍ମିକ ବ୍ୟବସ୍ଥାକୁ ଉଲ୍ଲଂଘନ କରାଯାଇ ଏବଂ ଜଗନ୍ନାଥ ସଂସ୍କୃତିକୁ ପଦାଘାତ କରାଯାଇ ଯେଉଁଭଳି ଭାବରେ କାର୍ଯ୍ୟ କରାଯାଇଛି ତା'ର ଉଚିତ ତଦନ୍ତ କରାଯାଉ। ଏଇ ଚାଉଳ ଯଦି କୁହାଯାଉଛି କାହାକୁ NGOକୁ ଦିଆଯିବ ବା କାହାକୁ ଦିଆଯିବ, ରାଜନୈତିକ ଉଦ୍ଦେଶ୍ୟ ରଖି କରାଗଲା କି? ଏବଂ ୟା ପାଇଁ ସୁଆର ମହାସୁଆର ନିଜକୁ ଯିଏ ମହାପ୍ରଭୁଙ୍କ ସେବା ପୂଜା ସହିତ ଜଡ଼ିତ ତାଙ୍କୁ ମୋହରା କରିଦିଆଗଲା ଗୋଟେ ପ୍ରକାରର, ଯେ ସେମାନେ ମଧ୍ୟ ନେଇଗଲେ ଚାଉଳ, କିନ୍ତୁ ଏତେ ସଂଖ୍ୟକ ଚାଉଳ ବାଣ୍ଟି ହେବ ନାହିଁ, ପୁଣି ତା ପାଇଁ କେତେ ସମୟ ଲାଗିବ, ସେ ଭିତରେ ଚାଉଳ ରହିବ ନା ନାହିଁ, ଏକଥା ବୁଝିପାରିଲେ ନାହିଁ ସୁଆର ମହାସୁଆର ନିଜକୁ। ନାହିଁ, ଯେତେବେଳେ ଚାଉଳ ଆଦାୟ କରାଗଲା ସେତେବେଳେ ତା ପୂର୍ବରୁ ଯୋଜନା ପ୍ରସ୍ତୁତ ହେବାର ଥିଲା, ସେ ଚାଉଳ ଆସିବ କ'ଣ ହେବ, କାହା ଦ୍ୱାରା କ'ଣ କରାଯିବ, ମହାପ୍ରଶାସନ ଲୋକଙ୍କୁ ବିତରଣ କରାଯିବ। ଏ ବିନା ଯୋଜନା ଏଇ ଯେଉଁ ଭାବାବେଗରେ କେବଳ ରାଜନୈତିକ ସାଫଲ୍ୟ ପାଇଁ ଏଇ ଯେଉଁ ଲୋକମାନଙ୍କ ଜଗନ୍ନାଥଙ୍କ ପାଖରେ ରହିଥିବା ଉଦ୍ବେଗକୁ ଯେଉଁ ଭାବରେ ଅର୍ପଣ ଚାଉଳ ବର୍ତ୍ତମାନ ସମୟରେ ଅର୍ପଣ ରଥ ବୁଲାଗଲା, ଏ ଯେଉଁ ଚାଉଳ ଆସିଲା ସେ ଚାଉଳ ବର୍ତ୍ତମାନ ପୋକ ଲାଗିବାକୁ ବସିଲାଣି, ଯାହାର ଚିତ୍ର ସାମ୍ନାକୁ ଆସୁଛି। ଧନ୍ୟବାଦ ଆମ ସହିତ ପ୍ରିୟଦର୍ଶନ ମହାନ୍ତି, ପୁରୀ ପ୍ରତିନିଧି ସଦାଶଙ୍କ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।